ପରବର୍ତ୍ତୀ ରାଶି ଆଲୋଚନା କରିବା ବିଛା ରାଶି ଉପରେ। ବିଛା ରାଶିର ବ୍ୟକ୍ତିବିଶେଷମାନେ ସପ୍ତାହରେ ଶାରୀରିକ ମାନସିକ ସ୍ତରରେ ସୁସ୍ଥ ରହିବେ। ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେଇ ମଧ୍ୟ ସମସ୍ୟାରେ ମୁକ୍ତି ପାଇବେ ଏବଂ ଅଚାନକ ଘଟଣା ଦୁର୍ଘଟଣାର ମଧ୍ୟ ଶିକାର ହୋଇପାରନ୍ତି। ଦୀର୍ଘ ଦିନର ଥିବା ସୁସମ୍ପର୍କରେ ତିକ୍ତତା ବଢ଼ିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଂଘର୍ଷ କରି ସଫଳତା ପାଇବେ ଏବଂ ବିପରୀତ ପରିସ୍ଥିତିର ସାମ୍ନା କରି ସଫଳତା ମିଳିବ। ଆର୍ଥିକ ସ୍ଥିତିରେ ସୁଧାର ଲକ୍ଷ୍ୟ କରିବେ। ପରିବାରରେ ସୁଖ ଶାନ୍ତିର ବାତାବରଣ ରହୁଛି। ନ୍ୟାୟନୀତି ଆଦର୍ଶକୁ ଅନୁସରଣ କରି ପ୍ରତିଷ୍ଠା ଲାଭ କରିବେ ଆପଣ ସମାଜରେ ଏବଂ ଭୋଗ ବିଳାସରେ ଜୀବନଯାପନ କରିବେ। ସପ୍ତାହରେ କିଛି ପୁଞ୍ଜି ନିବେଶ କରି ମଧ୍ୟ ଉତ୍ତମ ଲାଭବାନ ହୋଇପାରିବେ ଆପଣ। କୌଣସି ଦର୍ଶନୀୟ ସ୍ଥଳକୁ ଯାତ୍ରା କରିବାର ଅବସର ରହୁଛି। ଚାକିରି କର୍ମକ୍ଷେତ୍ରରେ ଅସ୍ଥିରତା ଆସିବ। ଚାକିରି ସ୍ଥାନାନ୍ତରଣ ପାଇଁ ମଧ୍ୟ ଚିନ୍ତିତ ରହିବେ। କିଛି କାର୍ଯ୍ୟରେ ଅର୍ଥ ବିନିଯୋଗ କରି କ୍ଷତି ସହିବେ। ବ୍ୟାପାର ବାଣିଜ୍ୟରେ ଅଭୂତପୂର୍ଣ୍ଣ ସଫଳତା ରହୁଛି। ବ୍ୟାପାରରେ ଅଧିକ ଅର୍ଥ ଲଗାଇବା ମଧ୍ୟ ଉତ୍ତମ ରହିବ। ରକ୍ତ ସମ୍ପର୍କୀୟଙ୍କ ସହଯୋଗ ପ୍ରାପ୍ତ କରିବେ। ଆକସ୍ମିକ କିଛି ଘଟଣା ପାଇଁ ମଧ୍ୟ ଚିନ୍ତିତ ରହିବେ ଆପଣ। ସାନମାନଙ୍କ ସ୍ୱଭାବ ଏବଂ ବ୍ୟବହାର ପାଇଁ ମଧ୍ୟ ଚିନ୍ତା ବଢ଼ିବ। ନିଜର ସଞ୍ଚିତ ଅର୍ଥ ଅଚାନକ ଖର୍ଚ୍ଚ କାରଣରୁ କିଛି ଚିନ୍ତିତ ରହିବେ। ପ୍ରତିକାର କରନ୍ତୁ। ଏ ସପ୍ତାହରେ ଓଂ ହୁଂ ହନୁମତେ ରୁଦ୍ରାତ୍ମକାୟ ହୁଂ ଫଟ୍ ନମଃ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା ଆପଣ 27 ଥର ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ। ଶୁଭ ସଂଖ୍ୟା 3।